ବର୍ତ୍ତମାନ ଲୋକ ସାଧାରଣ ଲୋକ ବର୍ତ୍ତମାନ ହିଁ ଚାହୁଁଛନ୍ତି ହିଁ କେବଳ ଶ୍ରୀକାନ୍ତ ଜେନା। ବର୍ତ୍ତମାନ ଦେଖନ୍ତୁ ବାଲେଶ୍ୱର ତିନି ଜଣ ହେଉଛୁ ଏମ୍ପି ପାର୍ଟି ଠିଆ ହୋଇଛନ୍ତି, ଶ୍ରୀକାନ୍ତ ଜେନା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଉ ଲେଖାଶ୍ରୀ ସାମନ୍ତ ସିଂହାର। ଆଗରୁ ଲେଖାଶ୍ରୀ ସାମନ୍ତ ସିଂହାର ଥିଲେ ବିଜେପିର, ବର୍ତ୍ତମାନ ବିଜେପି ଦୁଇ ଜଣଙ୍କୁ ମାନେ ଏଠି ଯେ ବିଜେଡ଼ିର ଯେଉଁ ଲେଖାଶ୍ରୀ ସାମନ୍ତ ସିଂହାର ଠିଆ ହୋଇଛନ୍ତି, ବର୍ତ୍ତମାନ ବିଜେପି ତାଙ୍କୁ ହେଉଛୁ ଗୋଟେ ଗେମ୍ କରିକି ଦୁଇ ଜଣ ବିଜେପି ପ୍ରାର୍ଥୀକୁ ଗୋଟିଏ ହେଉଛି କଂଗ୍ରେସ ସହିତ ତାକୁ ହେଉଛି ମାନେ ମଇଦାନକୁ ତାକୁ ହେଉଛି ଓହ୍ଲେଇଛି। କିନ୍ତୁ ଏଠି ବିକଳ୍ପ ହିଁ ଶ୍ରୀକାନ୍ତ ଜେନା, ବାଲେଶ୍ୱର ଯାହା ବି କିଛି ଡେଭଲପ୍ ହେଇଛି ଶ୍ରୀକାନ୍ତ ଜେନା, ଶ୍ରୀକାନ୍ତ ଜେନା ଜେନା ଆପଣ ଯାହା ବି ଦେଖନ୍ତୁ, ମୁଁ ଦେଖନ୍ତୁ ଏମ୍ସ ପାଖରୁ ଆରମ୍ଭ କରିକି ତା ମୂଳିଆ ବ୍ରିଜ୍ ଦେଖୁ ଏ ଟୁ ଜେଡ୍ ଯେଉଁଠି ଦେଖିବେ ଶ୍ରୀକାନ୍ତ ଜେନାଙ୍କ ହେଉଛି କାମ। କିଛି ବି ବାଲେଶ୍ୱର ଏମ୍ପି ରହିଲେ ଆମର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜିକି ପାଞ୍ଚ ବର୍ଷ ରହିଲେ ରହିଲେ ପୁଣି ମନ୍ତ୍ରୀ ହେଲେ ବାଲେଶ୍ୱର ସେମିତି କିଛି ଆଖି ଦୂରଦର୍ଶୀ କିଛି ଡେଭଲପ୍ କିଛି ବି ହେଇନାହିଁ। ସିଏ ତ କହୁଛନ୍ତି ମୁଁ ବାଲେଶ୍ୱର ମନ୍ତ୍ରୀ ନୁହେଁ, ମୁଁ ତ ହେଉଛି ଦେଶରେ ମନ୍ତ୍ରୀ, ବୁଝିଲେ କି। କିଛି ବିକମ ବର୍ତ୍ତମାନ ଲୋକ ସାଧାରଣ ଲୋକ ବର୍ତ୍ତମାନ ହିଁ ଚାହୁଁଛନ୍ତି ହିଁ କେବଳ ଶ୍ରୀକାନ୍ତ ଜେନା। ଆପଣ ଜାଣିଛେ ଯେ କଂଗ୍ରେସର ଯେଉଁ 10ଟି ଗ୍ୟାରେଣ୍ଟି ଆଜ୍ଞା ଲୋକଙ୍କ ପାଖରେ ପହଞ୍ଚିବ, ନିହାତି ପହଞ୍ଚୁଛି ପହଞ୍ଚୁଛି। ଲୋକ ବର୍ତ୍ତମାନ ବିକଳ୍ପ ଚାହୁଁଛନ୍ତି, 25 ବର୍ଷର ଇଏ ଯେ ଶାସନ ଲୋକ ପୁରା ଅତିଷ୍ଠ ହେଇଗଲାଣି ଲୋକ, ଆଉ ବର୍ତ୍ତମାନ କେବଳ ହିଁ କଂଗ୍ରେସ, ବିକଳ୍ପ ହିଁ କଂଗ୍ରେସ, ଆଉ କିଛି ନାହିଁ, ନିହାତି ସ୍ୱାଭାବିକ। କଂଗ୍ରେସ ଆସିଲା ପରେ କ'ଣ କଂଗ୍ରେସ ଦେଖନ୍ତୁ ଆଜିକି ଯାହା ବି କିଛି ବି ଓଡ଼ିଶା ବି ଡେଭଲପ୍ ହେଇଛି ସବୁ ହିଁ କଂଗ୍ରେସ ଟାଇମ୍ର। ଆମେ ସେମିତି ନୁହଁ ଯେ ବିଜେଡ଼ି 25 ବର୍ଷ ରହିଲା କିଛି କରିନି, ବିଜେଡ଼ି କରିଛି କରିନି କ'ଣ ପାଇଁ କରିଛି, କିନ୍ତୁ ସେ ତୁଳନାରେ ବର୍ତ୍ତମାନ ଯେହେତୁ ମୁଁ ଗୋଟେ ମାନେ ମୁଁ ଗୋଟେ ଯୁବକ, ଯୁବକଙ୍କୁ ସେମିତି କିଛି ହିଁ ପ୍ରାୟୋରିଟି କିଛି ବି ନାହିଁ। ଯୁବକ ଯାଇକି ବାହାରେ ଯାଇକି ହେଉଛୁ ଦାଦନ ଖଟୁଛନ୍ତି, ଆଉ ଏମ୍ଏଲ୍ଏ ଆସିକି ଏଠି ହେଉଛୁ ଶାସନ କରିବ ସେମିତି, କିନ୍ତୁ ଓଡ଼ିଶାବାସୀ ତାକୁ କଦାପି ତାକୁ ହେଉଛି ଗ୍ରହଣ କରିବେ ନାହିଁ, କେବଳ ହିଁ ବିକଳ୍ପ ହେଉଛି କଂଗ୍ରେସ। ନିହାତି ଶ୍ରୀକାନ୍ତ ଜେନା ବିଜୟ ବହୁତ ଚାନ୍ସ ଅଛି। ଶ୍ରୀକାନ୍ତ ଜେନା ଆମର ସବୁ ବହୁତ ଆଗରୁ ଥିଲେ, ବହୁତ ଦିନ ଆଗରୁ ଏମ୍ପି ଥିଲେ, ବହୁତ କାମ କରୁଛି ନୀଳଗିରି ନିର୍ବାଚନ ମଣ୍ଡଳୀର, ଆଉ ଆମର 108 ଗାଡ଼ି ଦେଇଛନ୍ତି, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଇଛନ୍ତି, ବହୁତ କାମ କରୁଛନ୍ତି ଆମ ବାଲେଶ୍ୱର ଜିଲ୍ଲାରେ। ବର୍ତ୍ତମାନ ଏମ୍ପିର ଶ୍ରୀକାନ୍ତ ଜେନା ବେଶୀ ପସନ୍ଦ କରିବେ, ପ୍ରତାପ ନନା ଆମର 2 ଥର ନୀଳଗିରିର ଥିଲେ, ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ ଥିଲେ, ଥରେ ଏମ୍ପି ଥିଲେ, କିନ୍ତୁ ନୀଳଗିରି ନିର୍ବାଚନ ମଣ୍ଡଳୀ କିଛି କାମ କରୁନାହାନ୍ତି, ବାଲେଶ୍ୱର ଜିଲ୍ଲାରେ ବି କିଛି କାମ କଲେ ହେଲ୍ପ କରୁନାହାନ୍ତି। ଯାହା ଆସିଥିବ ସରକାର ଉପରୁ ଅର୍ଡ଼ର ଯାହା ଆସିଥିବ, ତା ସେ ଋଣ ଛାଡ଼ ଗୋଟେ କଥା ଗୋଟେ କହିଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଗୋଟେ ଛାଡ଼ କରୁଛନ୍ତି, ବହୁତ ପ୍ରକାର ଛାଡ଼ କଥା କହିଛନ୍ତି।